नानी તમે ક્યાં જાય છો બાબુ ઠાકોર સાંગ ક્યાં જાય છો હા सांग है तो सांग दिए छे સાંગ દે છો કાંથી સાંગ દેવો કાંથી ये ऐसी जो ઓ સુઈ સંતા નહીં બાબુ ये दीटा 12 डुंगरी रोके तो सांग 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 થીવા કીસી બાબુ તમે આવું જાણી છો હા આંગો ના કાંઈ જાણી છો ତାଙ୍କର ଗାଁ କେନେ ଶେରଣୀ ମା ତୁମେ ପସନ୍ଦ କରିଛ କାହିଁକି ଆସିଛ ମଙ୍ଗନି କରବାର ଲାଗି ପିନ୍ଧନି କରବାର ଲାଗି ତମେ ଝିଅ ତାଙ୍କୁ ଜାଣିଛ ସେ ତାଙ୍କୁ ତୁମେ କେବେ ଜାଣିଲ ବହୁତ ଦିନ ହେଲାଣି ସବୁ ଦିନ ହେଲାଣି ଏବେ ତୁମେ କାହିଁକି ଆସିଛ ଗୋଡ଼ ପାଣି ଧରି କରି ତାକୁ ପସନ୍ଦ କରିଛ ତିନି ପାହା ଆଗକେ ଆସ ତାଙ୍କୁ ଗୋଡ଼ ପାଣି ଦିଅ ତମେ ପସନ୍ଦ କରିଛ ତ ଠିକ ଅଛି ତିନି ପାହା ଆଗକେ ଯିବ ତାଙ୍କୁ ଦେଇଦିଅ ଗୋଡ଼ प्रार्थना करमा देखो माला धरो डाली टिके बजा यार देखो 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 यार देखो माला धरी के देखो ए दित्रपा